କଉରା ଆଜି କମ୍ପିଟିସନ ରେ ଭାଗ ନେଉଛୁ ତ? କମ୍ପିଟିସନ? ନା ନା, ମୋର ଆଜି ପେଟ ଖରାପ। ମୁଁ ସେଉ ବୁନ୍ଦିଆ ଆଉ ଖାଇପାରିବିନି କି କାହା ସହ କମ୍ପିଟିସନ ବି କରିପାରିବିନି। ମୁଁ କୋଉ କମ୍ପିଟିସନ କଥା କହୁଛି କି? ଆରେ ପୂର୍ବ ବର୍ଷ କିଏ କେତେ ସେଉ ବୁନ୍ଦିଆ ଖାଇପାରିବେ ବୋଲି ଯୋଉ କମ୍ପିଟିସନ କରିଥିଲେ ତ? ନା ରେ, ମୁଁ ସେଉ ବୁନ୍ଦିଆ ଖିଆ କମ୍ପିଟିସନ କଥା କହୁନି ମ। ମୁଁ ଡିବେଟ କମ୍ପିଟିସନ କଥା କହୁଛି। ଗଗି ସାର୍ କହିଥିଲେ ଅଗଷ୍ଟ 15 ଦିନ ଡିବେଟ କମ୍ପିଟିସନ ହବ ବୋଲି। ହଁ ହଁ, ମୁଁ ତମକୁ କାଲି ଠାରୁ କହିଲିଣି, ତମେ ଏଯାଏ ପଠେଇନା। ଏବେ ଯେତେ ଶୀଘ୍ର 10 କେଜି ବୁନ୍ଦିଆ ଲଡୁ ଆଉ 8 କେଜି ସେଉ ପଠାଅ। ଭେରି ଗୁଡ ମର୍ଣ୍ଣିଂ ସାର୍। ମର୍ଣ୍ଣିଂ ଟା ସେତିକି ବେଳେ ଭେରି ଗୁଡ ହେଇଥାନ୍ତା ଯଦି ଆପଣ ବୁନ୍ଦିଆ ସେଉ ପେଟିଟା ସାଙ୍ଗରେ ଧରିକି ଆସିଥାନ୍ତେ। ଆପଣ ତ ଖାଲି ହାତରେ ଚାଲି ଆସିଲେ। ତୁ କାହିଁକି ଏମିତି ବିକଳ ହଉଛୁ? ଠିକ ଟାଇମରେ ସେସବୁ ଆସି ପହଞ୍ଚିଯିବ ହେଲା। କଣ ଠିକ ଟାଇମ ସାର୍? ପୂର୍ବ ବର୍ଷ ଏତେବେଳକୁ ଗୌରା ଆଉ ମୁଁ ପାଖାପାଖି 1.5 କେଜି ଖଣ୍ଡେ ବୁନ୍ଦିଆ ଖାଇସାରିଲୁଣି। ଏ ବର୍ଷ ବାସ୍ନା ବି ଟିକେ ପାଇନୁ। ଆରେ ହେଇ, ପୂର୍ବ ବର୍ଷ ସେଇଥିପାଇଁ ସର୍ଟେଜ ହେଇଯାଇଥିଲା ଆଉ। ମୁଁ କହୁଛି ଏତେ ବୁନ୍ଦିଆ ଆସିଥିଲା ଗଲା କୁଆଡେ? ସର୍ଟେଜ କାହିଁକି ହେବ? ଆପଣ ତ ଗଲାବେଳେ ପୁଡିଆ ବାନ୍ଧି ଘରକୁ ବି ନେଇଥିଲେ। ଭାକ୍ ଭାକ୍, ପାଟି ବନ୍ଦ କର। ହାଟ ମଝିରେ ବ୍ରହ୍ମଜ୍ଞାନ। ହଉ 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 ହଉ, ଛାଡ ସେ କଥା। ତମେ ମାନେ ସବୁ ଡିବେଟ କମ୍ପିଟିସନ ପାଇଁ ରେଡି ତ? ନା ସାର୍, ରେଡି ହେଇନୁ। କାହିଁକି? ସାର୍, ଆଗ ସେଉ ବୁନ୍ଦିଆ ତାପରେ ଡିବେଟ। କଣ? ସେଉ ବୁନ୍ଦିଆ? ସେ କଥା ଭୁଲି ଯା। ଯଦି ପ୍ରକୃତରେ ସେଉ ବୁନ୍ଦିଆ ଖାଇବାକୁ ଚାହୁଁଛ ତାହେଲେ ଚୁପଚାପ ବସ। ମୁଁ ଯାହାକୁ ଡାକିବି ସେ ଆଗକୁ ଆସି ଅଗଷ୍ଟ 15 ବିଷୟରେ କିଛି କହିବ। ତାପରେ ଯୋଉ କଥା। ଭଗି, ଏବେ ତୁ ଆଗକୁ ଆ। ଏଠାରେ ଉପସ୍ଥିତ ଗୁରୁଜନ ଓ ମୋର ସହପାଠୀ ଭାଇ ଓ ଭଉଣୀମାନେ, ଆମେ ଆଜି ଏଠାରେ କାହିଁକି ଏକତ୍ରିତ ହୋଇଛେ ଆପଣ ମାନେ ସମସ୍ତେ ଅଳ୍ପ ବହୁତ ଜାଣିଛନ୍ତି। ଆମେ ତ ସବୁ ଜାଣିଛୁ, ଆଉ ତୁ କାହିଁକି ସେଠି ବଡ ବଡ ହଉଛୁ? କିଏ କହିଲା ଏ କଥା? ସମସ୍ତେ ଚୁପଚାପ ବସିକି ଶୁଣ। ଆଜି ଦିନରେ 1947 ମସିହା ଅଗଷ୍ଟ 15 ତାରିଖ ଦିନ ଆମ ଦେଶ ସ୍ୱାଧୀନ ହୋଇଥିଲା। ଆଜିର ଦିନଟିକୁ ସାରା ଦେଶର ପ୍ରତ୍ୟେକ ଅଫିସ, ସ୍କୁଲ ଓ କଲେଜରେ ଓ ସାରା ଦେଶରେ ଅତି ଧୁମଧାମରେ ପାଳନ କରାଯାଏ। ସେଇଥିପାଇଁ ତୁ ଅଗାଧୁଆ ସ୍କୁଲ ପଳେଇ ଆସିଛୁ ଆଉ। ପୁଣି କିଏ ଡିଷ୍ଟର୍ବ କଲା? ପାଟି ନ କରି ଚୁପଚାପ ବସି ଶୁଣ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ। ଆରେ ଭଗି, ତୋର ଏତିକିରେ ବକ୍ତବ୍ୟ ସରିଗଲା? ହଉ ହଉ ବାବୁଲା, ତୁ ଏଠିକି ଆ। ଆରେ ଗୌରା, ଇଏ କଣ ଭଜନ ଗାଇବ ନା କଣ? ମାନନୀୟ ସଭାପତି ମହୋଦୟ ଓ ମୋର ସହପାଠୀ ବୃନ୍ଦ, ଆଜି ଅଗଷ୍ଟ 15 ପାଇଁ ଆମେ ଏଠାରେ ସମସ୍ତେ ଉପସ୍ଥିତ ହୋଇଛେ। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଅଗଷ୍ଟ 15 ଅଗଷ୍ଟ ମାସ 15 ତାରିଖରେ ପଡିଛି। ତୁ କଣ କହୁଥିଲୁ 14 ତାରିଖରେ ପଡିଥାନ୍ତା ନା କଣ? ଆରେ ତମ ମାନଙ୍କୁ ଯେତେ କହିଲେ ବି ଡିଷ୍ଟର୍ବ କରୁଛ। କିଏ ସେ? ମୁଁ ତାକୁ ଖାଲି ଥରେ ଦେଖେ। ଅଜରା, ଅସିଜା, ଅଖାଡୁଆ, ଅଝାଡୁଆ, ଅବାଗିଆ, ଅଖା ଅଫଟା ଗୁଡା। ଶେଷରେ ମୁଁ ଏତିକି କହିବି, ଜୟ ହିନ୍ଦ। ହଉ ତୁ ଯା। ତୁ ଏତିକି କଥାକୁ ଯେତିକି ସମୟ ନେଲୁ, ଆଉ 2 ଧାଡି କହିଥିଲେ ବୋଧେ ତୋତେ 2 ଦିନ ଖଣ୍ଡେ ଲାଗିଥାନ୍ତା। ହଉ ହଉ ବୁଲା, ତୁ ଏଠିକି ଆ। ଉପସ୍ଥିତ ଶ୍ରେଣୀ ଶିକ୍ଷକ ଓ ମୋର ସାଙ୍ଗ ପିଲାମାନେ, ଆଜି ଏଠାରେ ଆମେ କାହିଁକି ଉପସ୍ଥିତ ହୋଇଛେ ସମସ୍ତଙ୍କୁ ଜଣାଅଛି। ଭୁଲିଗଲା। ହେଲେ ମୋର ମନେ ପଡୁନି ମୁଁ ଏଠି କାହିଁକି ଠିଆ ହେଇଛି।
ସାର୍ ମୁଁ ଏଠି କାହିଁକି ଠିଆ ହେଇଛି? ଆରେ ବୁଲା, ସତରେ ତୁ ଗୋଟିଏ ମସ୍ତ ବଡ ଭୁଲା। ଆରେ ଆଜି ଅଗଷ୍ଟ 15, ତୁ ଡିବେଟ କମ୍ପିଟିସନରେ ଭାଗ ନେଇଛୁ ବୋଲି ଏଠି ଠିଆ ହେଇଛୁ। କିଛି କହ। ହଁ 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 ମୋର ମନେ ପଡିଲା। ହଁ, ଜୟ ଯବାନ ଜୟ କିଷାନ ମେରା ଭାରତ ମହାନ। ପକବାୟା, ଏବେ ତୋ ପାଳି। ଜୟ ଯବାନ ଜୟ କିଷାନ ଜୟ ବିଜ୍ଞାନ मेरा भारत महान। ଗୌରା, ଏବେ ତୁ ଏଠିକି ଆ। ଆମେ ଆଜି ଏଠାରେ ଉପସ୍ଥିତ ହେବାର କାରଣ ସମସ୍ତଙ୍କୁ ଅଳ୍ପ ବହୁତେ ଜଣା ଅଛି। ମୁଁ ବି ଘରୁ ବହୁତ କିଛି ଭାବିକି ଆସିଥିଲି କହିବା ପାଇଁ, କିନ୍ତୁ ମୋତେ ଏତେ ଜୋରରେ ଭୋକ ଲାଗୁଛି, ମୁଁ କିଛି କହିବା ପରିସ୍ଥିତିରେ ନାହିଁ। ସାର୍, ଆପଣ ଦୟା ପରବଶ ହୋଇ କିଛି ସେଓ ବୁନ୍ଦିର ବନ୍ଦୋବସ୍ତ କଲେ ମୁଁ ଆପଣଙ୍କ ନିକଟରେ ଚିରୋପକୃତ ହେବି। ଇତି ଆପଣଙ୍କର ଆଜ୍ଞାଧୀନ ଛାତ୍ର ଗୌରା। ହଁ ରେ, ତୁ ସେଓ ବୁନ୍ଦିଆ ଖାଇବାକୁ ଦରଖାସ୍ତ ଲେଖିଦେ। ମୁଁ ଦେଖୁଛି ତୁ ଆସିଲା ବେଳୁ ସେମିତି ହତାଶିଆ କାଙ୍ଗାଳିଆ ପେଁକାଳିଆଙ୍କ ଭଳିଆ ହଉଛୁ। ଯା ତୋ ଜାଗାରେ ବସ, ଆସିଲେ ସେଥିରୁ କିଲେ 2 କିଲେ ଖଣ୍ଡେ ଖାଇଯିବୁ। ଅଜରା ଅସିଜା ଅଖାଡୁଆ ଅଝାଡୁଆ ଅବାଗିଆ ଅଖା ଅଫଟା ଗୁଡାକ। ହଉ, ଏବେ ଗୁଡୁ ତୋ ପାଳି, ଆଗକୁ ଆସ। ଏଠାରେ ଉପସ୍ଥିତ ମୋର ଅତି ପ୍ରିୟର ଗଗି ସାର୍ ଓ ସାଙ୍ଗସାଥୀ ମାନେ, ମୋତେ ଆଜି ଏଠାରେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଭାଗ୍ୟବତୀ ମନେ କରୁଛି। ଆରେ ମୂର୍ଖ, ସେଟା ଭାଗ୍ୟବତୀ ନୁହେଁ ରେ, ଭାଗ୍ୟବାନ କହ, ଭାଗ୍ୟବାନ। ହଁ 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 ଭାଗ୍ୟବାନ ମନେ କରୁଛି। ଏଠାରେ ଆମେ କାହିଁକି ଉପସ୍ଥିତ ହୋଇଛେ ଏକଥା ସମସ୍ତେ ଜାଣିଛନ୍ତି, ତାହେଲେ ମୁଁ ଅଧିକାଟା କଣ କହିବି? ଏତିକି କହିବି, ଜୟ ଯବାନ ଜୟ କିଷାନ ଜୟ ବିଜ୍ଞାନ मेरा भारत महान। ଭାରତ ମାତା କି ଜୟ, ଭାରତ ମାତା କି ଜୟ, ଜୟ ହିନ୍ଦ। ପିଲାମାନେ, ଆଜି ହେଉଛି ଏକ ମହାନ ଦିନ, ଯାହାକୁ ଆମେ ସ୍ୱାଧୀନତା ଦିବସ ବୋଲି ଜାଣିଛେ। ଆଜିକୁ 75 ବର୍ଷ ହେବ ଆମ ଦେଶ ସ୍ୱାଧୀନ ହୋଇସାରିଲାଣି। ତୁମେ ମାନେ ଜାଣିଛ, 1947 ମସିହା ଅଗଷ୍ଟ 15 ତାରିଖରେ ଆମ ଦେଶ ସ୍ୱାଧୀନ ହୋଇଥିଲା। ଆମ ଦେଶର ମହାନ ସ୍ୱାଧୀନତା ସଂଗ୍ରାମୀ ମାନେ ଆମର ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଏହି ସ୍ୱାଧୀନତାକୁ ହାସଲ କରିଥିଲେ। ଏଥିପାଇଁ ସେମାନଙ୍କୁ ଅନେକ ଦୁଃଖ କଷ୍ଟ ସହିବାକୁ ପଡିଛି, ଅନେକ କିଛି ବଳିଦାନ ଦେବାକୁ ପଡିଛି। ସ୍ୱାଧୀନତାର 75 ବର୍ଷ ପୁରୁଥିବାରୁ ଆମେ ଏ ବର୍ଷ ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ କରୁଛେ। ଆଜିର ଏହି ମହାନ ଦିନରେ ଆସ ସମସ୍ତେ ମିଳିମିଶି ଶପଥ ନେବା, ଦେଶ ମାତୃକା ପାଇଁ କାମ କରିବା, ଆମର ଦେଶକୁ ପ୍ରତ୍ୟେକ କ୍ଷେତ୍ରରେ ଆଗକୁ ନେବା ପାଇଁ ମିଳିମିଶି କାମ କରିବା। ସମସ୍ତେ ମୋ ସହିତ କୁହ, ଭାରତ ମାତା କି ଜୟ, ମହାତ୍ମା ଗାନ୍ଧୀ କି ଜୟ, ଜବାହରଲାଲ ନେହେରୁ କି ଜୟ, ବନ୍ଦେ ମାତରମ୍, ବନ୍ଦେ ମାତରମ୍। ଆସ ସମସ୍ତେ ଆମର ଜାତୀୟ ପତାକାକୁ ସାଲ୍ୟୁଟ କରିବା।